ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଯାଇଛି ଅନ୍ନପୂର୍ଣ୍ଣା ମାଆଙ୍କ ଯାତ୍ରା। ଏଥିନିମନ୍ତେ ଯାତ୍ରା କମିଟି ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଚଳିତ ବର୍ଷ ଏପ୍ରିଲ 11 ରୁ 15 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଯାତ୍ରା ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ସୂଚନା ଦିଆଯାଇଛି। ଯାତ୍ରାର ସୁପରିଚାଳନା ନିମନ୍ତେ କମିଟି ଗଠନ କରାଯାଇଥିଲା। 15 ତାରିଖ ପର୍ଯ୍ୟନ୍ତ ପଦ୍ମନାଭପୁର ଆରାଧ୍ୟ ଦେବୀ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କର ଆକରଣୀ ଯାତ୍ରା ମହାସମାରୋହର ସବୁ ସଦସ୍ୟମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଓ ସେଥିପାଇଁ ଆଜି ବିଧିବଦ୍ଧ ଭାବେ ମାଆଙ୍କର ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ମୁଁ ସଭାପତି ହିସାବରେ ସମସ୍ତଙ୍କୁ ଗ୍ରାମବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ମ୍ୟାନେଜମେଣ୍ଟ କମିଟି ତରଫରୁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି। ଧନ୍ୟବାଦ। ଏହି ଅନ୍ନପୂର୍ଣ୍ଣେଶ୍ୱରୀ ଠାକୁର ଯାତ୍ରାର ସମ୍ପାଦକ। ଏହି ଯାତ୍ରା ପ୍ରତି 5 ବର୍ଷରେ ଥରେ ହୁଏ ଆଉ ଆମେ ପିଲାବେଳୁ ଦେଖୁଛୁ ଯେ ଜନ୍ମତା ସେହି 100 ବର୍ଷ ତଳୁ 3 ବର୍ଷରେ ହେଉଥିଲା, କିନ୍ତୁ ମାଆଙ୍କ ଦୟାରୁ ଏବେ ଏହି ଯାତ୍ରା ପ୍ରତି 5 ବର୍ଷରେ ଥରେ ହେଉଛି। ଏଣୁ ଏହି ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସହିତ ଏ ଅଞ୍ଚଳର ଲୋକମାନଙ୍କୁ ବି ଅନୁରୋଧ କରୁଛି ଏହି ଯାତ୍ରାରେ ଉପସ୍ଥିତ ରହି ଯାତ୍ରାଟିକୁ ସଫଳ କରିବେ। ଏହି ଯାତ୍ରା ଦୀର୍ଘ କେତେ ବର୍ଷ ହେଲା ପାଳନ ହେଉଛି, ଆମ ବାପା ତାଙ୍କ ବାପା ଆମର ପ୍ରାୟ 100 ବର୍ଷ ହେଲା ପାଳନ ମଧ୍ୟ ହେଉଥିବ। ଏହି ଯାତ୍ରା ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଏବଂ 15 ତାରିଖରେ ଶେଷ ହେବ। ଯାତ୍ରାର ସଭାପତି ଭାବେ ଏମ୍ କେଶବ ଭାଇ ମନୋନୀତ ହୋଇଛନ୍ତି ଏବଂ ସମ୍ପାଦକ ପ୍ରତି ଯୁବମୂର୍ତ୍ତି ଏବଂ 15 ଜଣିଆ ଗୋଟେ କମିଟି ଗଠନ କରାଯାଇଛି। ଯାତ୍ରାକୁ ସୁଚାରୁ ରୂପେ ତୋଳିବା ପାଇଁ ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାଆଙ୍କର ଅସ୍ଥାୟୀ ମଣ୍ଡପ ଏବଂ ବିଭିନ୍ନ ପ୍ରକାରରେ ମାଆଙ୍କୁ ଗ୍ରାମ୍ୟ ଭ୍ରମଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ। ସଭାପତି ଭାବେ ଏମ୍ କେଶବ ରାଓ, ସମ୍ପାଦକ ୟୁ ଲିଙ୍ଗମୂର୍ତ୍ତି, କୋଷାଧ୍ୟକ୍ଷ ନୀଳମାଧବ ପାଣିଗ୍ରାହୀ, ଏ ନୀଳକଣ୍ଠ, ୟୁ ମାଲା, ଜି ରଘୁପତି, ୟୁ ରାଙ୍ଗାରାଓ, ଜଗଦୀଶ ରଥ, ନାଗେଶ୍ୱର ଆଚାରୀ, ମନୋଜ ଚୌଧୁରୀ, ବିପିନୀ ବାଡ଼ତ୍ୟା, ଭେଙ୍କେଟ ରାଓ, ସୁଦର୍ଶନ ପାଣିଗ୍ରାହୀଙ୍କ ସମେତ ବହୁ ଗ୍ରାମବାସୀ ପ୍ରମୁଖ ଯୋଗଦାନ କରି ଯାତ୍ରାକୁ ସୁରୁଖୁରୁ ଭାବେ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।